ଜାଣିବାକୁ ଚାହିଁବି ଆପଣ ଆଜି କେମିତି ଅଛନ୍ତି। ତମର ଯେମିତି ୱେଲକମ୍, ମାନେ ଆଇ ୱାଜ୍ ଭେରି ଇମୋସନାଲ, ସେଇଥିପାଇଁ ଆଜି ମୁଁ ବହୁତ ଭଲ ଅଛି ଏଇ ମୁହୂର୍ତ୍ତରେ। 1976 ମସିହାର କଥା, ସେଇ ସମୟରେ କେମିତି ଆସିଲେ, ସହଜ ଥିଲା? ସେତେବେଳେ ପ୍ରଶାନ୍ତ ବାବୁ କରିବାକୁ ଯାଉଥିଲେ ଶେଷଶ୍ରାବଣ, ସେ ଖୋଜୁଥିଲେ ମାଣିକ, ଆଉ ବାପାଙ୍କୁ କହିଲେ ଯେ ସାର୍ ଆପଣଙ୍କ ଝିଅକୁ, ବାପା କହିଲେ ଯେ ସେ କ'ଣ କରିପାରିବ, ସେ କହିଲେ ସେ ଆପଣଙ୍କ ଝିଅ ନିଶ୍ଚୟ କରିପାରିବ। ଯେତେବେଳେ ଶେଷଶ୍ରାବଣ କାହାଣୀଟା ଶୁଣିଲି, ତାପରେ ମୁଁ କହିଲି ଆଚ୍ଛା ମୁଁ କରିଦେବି। ସେତେବେଳେ ସେ ସମୟରେ ସୋସିଆଲ ମିଡ଼ିଆ ବି ନଥିଲା, ସେ ସମୟରେ ଆପଣ କେବେ ଚିଠି ପାଇଛନ୍ତି? ଚିଠି କଥା ଯେଉଁ କହୁଛି, ତମେମାନେ ସେଇ ଚିଠି ଦେଖିବ। ମୁଁ ଯେତେବେଳେ ସୁଟିଂ ସାରି ଆସେ ପୁରୀକି, ମାନେ ଘରକୁ ଫେରେ, ବାପା ବସ୍ତାରେ ରଖିଥାନ୍ତି ଚିଠି ଗୁଡ଼ା। ସାରା ଓଡ଼ିଶାର ପ୍ରଚୁର ଭଲ ପାଇବା, ମାନେ ସବୁ ସେଇ ଚିଠିରେ, ଲାଲି ପେନ୍, କଳା ପେନ୍, ଶାଗୁଆ ପେନ୍, ଫୁଲ, ପଦ୍ମ, ଆଖି, ହାର୍ଟଠୁ ଆରମ୍ଭ କରି ଇଭେନ୍ ରକ୍ତ, ରକ୍ତରେ ସେ ଚିଠି ଲେଖା ହେଉଥିଲା। ସେ ଗୋଟେ ଅଦ୍ଭୁତ ଦୁନିଆ ଥିଲା, ଅଦ୍ଭୁତ ଦୁନିଆ। ଅଭିନୟର ଭୋକ କେବେ ମରିବ ମ୍ୟାଡ଼ାମ୍? ବୋଧେ ମରିବନି, ସେ ଫାୟାର୍ଟା ମୋ ଭିତରେ ଅଛି, ସବୁ ତାକୁ ମରିବାକୁ ଦେବି। ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ମହେଶ୍ୱତା ରାୟ। ଦେଖନ୍ତୁ ଏଇ ଶନିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।